ସେଲିବ୍ରେସନ୍ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଝୁମିବେ ଦର୍ଶକ। ଜିରୋ ନାଇଟ୍ ପାଇଁ ସବୁଠି ସଜବାଜ। ବିଦାୟ ନେବ ପୁରୁଣା ବର୍ଷ, ନୂଆ ବର୍ଷକୁ ସ୍ୱାଗତ କରିବାକୁ ଜୋରଦାର ପ୍ରସ୍ତୁତି। ଡିଜେ ନାଇଟ୍ ସାଙ୍ଗକୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ନାଚ ଗୀତରେ ଧୁଲୁକିବ ମଞ୍ଚ, ଚିକ୍ମିକ୍ ଆଲୋକରେ ସଜେଇ ହେଉଛି ସହର। ହୋଟେଲମାନଙ୍କରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ ସାଙ୍ଗକୁ ସୁସ୍ୱାଦୁ ଖାଦ୍ୟପେୟର ବ୍ୟବସ୍ଥା। ନବବର୍ଷ ପାଳନ ପାଇଁ ସଭିଙ୍କ ମନରେ ଉତ୍ସାହ, ବିଦାୟ ବର୍ଷକୁ ବିଦାୟ ଏବଂ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ସମସ୍ତେ ପ୍ରସ୍ତୁତ। କରୋନା କାରଣରୁ ଦୁଇ ବର୍ଷ ସେଲିବ୍ରେସନ୍ ଏବଂ ଉତ୍ସବ ଉପରେ କଟକଣା ଲାଗିଥିବା ବେଳେ ଏଥର ନାହିଁ ସେଭଳି କଟକଣା, ଯେଉଁଥିପାଇଁ ଏଥର ଧୁମ୍ଧାମ୍ରେ ଜିରୋ ନାଇଟ୍ ସେଲିବ୍ରେସନ୍ କରିବାକୁ ସମସ୍ତେ ଲାଗିପଡ଼ିଛନ୍ତି। ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ କମିଶନରେଟ୍ ପୋଲିସ ତରଫରୁ ଆଡଭାଇଜରି ଜାରି ହୋଇଛି। ରାସ୍ତା ଉପରେ ଗାଡ଼ି ନ ରଖିବାକୁ ଜନସାଧାରଣଙ୍କୁ ଅପିଲ କରାଯାଇଛି। ମଦ ପିଇ ଗାଡ଼ି ଚଳାଇଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ସତର୍କ କରିଛି ପୋଲିସ। ନନ୍ଦନକାନନ ରୋଡ୍, କଟକ ରୋଡ୍, ରସୁଲଗଡ଼ ଏସବୁ ଏରିଆରେ ଆମେ ଏକ୍ସପେକ୍ଟ କରୁଛୁ କି ନର୍ମାଲ ଅପେକ୍ଷା ଅଧିକ ଟ୍ରାଫିକ୍ ରହିବ, ଆଉ କଞ୍ଜେସନ୍ ବି ରହିପାରେ। ଟ୍ରାଫିକ୍ ରିଲେଟେଡ୍ ଯେତେ ବି ଇନଫର୍ମେସନ୍ ସବୁ FM ମାଧ୍ୟମରେ ଆମେ ଟାଇମ୍ ଟୁ ଟାଇମ୍ ସେୟାର କରିବୁ। ଆଉ ଆମର ଯେଉଁ DCP ଭୁବନେଶ୍ୱର ଓ DCP ଟ୍ରାଫିକ୍ର ଟ୍ୱିଟର ହ୍ୟାଣ୍ଡେଲ୍ ଅଛି, ସେଠି ବି ରେଗୁଲାର ଟ୍ରାଫିକ୍ ଅପଡ଼େଟ୍ସକୁ ସେୟାର କରାଯିବ, ତାକୁ ଆପଣ ଫଲୋ କରିପାରିବେ। ଆଉ ଟ୍ରାଫିକ୍ ରିଲେଟେଡ଼୍ ଯାହା ବି ଇନଫର୍ମେସନ୍, ଲେଟେଷ୍ଟ ଇନଫର୍ମେସନ୍ ଅଛି ଆପଣ ସେଠୁ ପାଇପାରିବେ। ହୋଟେଲ ଏମ୍ପାୟାର ଗ୍ରୁପ ଅଫ୍ ହୋଟେଲ, ସେ ବି ତିନିଟା ଜାଗାରେ ବି ଜିରୋ ନାଇଟ୍ ସେଲିବ୍ରେସନ୍ ହେଉଛି। ତା ସହିତ ସିଟିରେ ବି ମ୍ୟାକ୍ସିମମ୍ ହୋଟେଲରେ ବି ଜିରୋ ନାଇଟ୍ ସେଲିବ୍ରେସନ୍ ହେଉଛି। ସମସ୍ତଙ୍କ ରେସ୍ପଣ୍ଡ ବହୁତ ଭଲ ରହୁଛି, ଯେହେତୁ ସମସ୍ତେ ଅଲ୍ ଏକ୍ସାଇଟେଡ୍, ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି କେବେ ଜିରୋ ନାଇଟ୍ ସେଲିବ୍ରେସନ୍ କରିବେ। ରେଷ୍ଟୁରାଣ୍ଟ ପାଇଁ ଆମେ ଆଣିଛୁ ସ୍ପେଶାଲ ଲବଷ୍ଟର କ୍ରାବ୍, ସବୁ ଏକ୍ସପୋର୍ଟ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ଆଣିକି ଆମେ ରଖିଛୁ। ଆଉ ବହୁତ ନ୍ୟୁ ଡିସେସ୍ ସବୁ ଆମ ସେଫ୍ ମାନେ ତାଙ୍କର ଇଣ୍ଟ୍ରୋଡ୍ୟୁସ୍ କରାଉଛନ୍ତି। ତ ଫ୍ରମ୍ ଟୁଡେ ଅନୱାର୍ଡସ୍ ଆମର ଫାର୍ଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିବ, ସମସ୍ତଙ୍କ ପାଇଁ 20% ଡିସ୍କାଉଣ୍ଟ। 2022 ବର୍ଷର ଶେଷ ଦିନ ଓ 2023 ବର୍ଷର ପ୍ରଥମ ଦିନରେ ଜଗା ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କର ନାହିଁ ନଥିବା ଭିଡ଼। ସିଂହଦ୍ୱାରଠାରୁ ମର୍ଚିକୋଟ ଯାଏ ବ୍ୟାରିକେଡ୍ର ବ୍ୟବସ୍ଥା, ବେଳାଭୂମିରେ ମଧ୍ୟ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼। ସୁରକ୍ଷା ଦୃଷ୍ଟିରୁ ପୋଲିସ ତରଫରୁ 60 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିବା ବେଳେ ପର୍ଯ୍ୟଟକ ଓ ହୋଟେଲିୟର୍ସଙ୍କ ପାଇଁ 247 ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। କଳାହାଣ୍ଡିର ମାଣିକେଶ୍ୱରୀ ମନ୍ଦିରରେ ନବବର୍ଷ ଉପଲକ୍ଷେ ଶ୍ରଦ୍ଧାଳୁମାନଙ୍କର ବେଶ୍ ଭିଡ଼ ଦେଖିବାକୁ ମିଳିଛି। କିନ୍ତୁ ମହାପ୍ରଭୁଙ୍କ ବହୁତ ମହିମା, ଥରେ ଆସିଥିଲୁ 7-8 ବର୍ଷ ତଳେ ଆସିଥିଲୁ, ମାନେ ଘର ପାଇଲୁନି, ସେଇଠି ଠିଆ ହେଇକିରି ଗୋଟେ ବହୁତ ରାଗିଲୁ, କାଳିଆ ଆମେ ଆସିଛୁ ଏତେ ବାଟ, ଏ ଛୁଆଟା ଗୋଟେ ବସିବାକୁ ବି ଜାଗା ମିଳୁନି। ତା'ପରେ ଠାକୁରଙ୍କର ଏମିତି ଦୟା ହେଲା, ସେଇଠି ଗୋଟେ ମଠ ଥିଲା, ସେ ମଠ ଭିତରୁ ଗଲୁ, ଆଉ ଖାଇଲୁ ବି ମାଗେଣା, ରହିଲୁ, ଆଉ ତା'ପରେ ବୁଲିକିରି ଗଲୁ ଜଗନ୍ନାଥ ବେଳେ। ଆଉ କେଉଁଠି ଦର୍ଶନ ପାଇଁ ବହୁତ ଲୋକମାନେ ଆସୁଛନ୍ତି, ତା ପାଇଁ ଆମେ ଲାବୋରେଟ ଆରେଞ୍ଜମେଣ୍ଟ କରାହେଉଛି ସବୁ ଡିପାର୍ଟମେଣ୍ଟ ତରଫରୁ। ଆମର 2 ଦିନ ପାଇଁ ସବୁ ଷ୍ଟ୍ରିଟ୍ ଭେଣ୍ଡିଂ ଆମେ ଗ୍ରାଣ୍ଡ ରୋଡ଼ରେ ବନ୍ଦ କରିଦେଇଛୁ, ଯାହାକୁ ଯାହାଫଳରେ ଟ୍ରାଫିକ୍ରେ ଟିକେ ସୁବିଧା ହେବ। ଆମର ବ୍ୟାରିକେଡ୍ ବି ମାର୍କେଟ ଛକ ପର୍ଯ୍ୟନ୍ତ କରାହେଇଛି। ମୋଟାମୋଟି ଭାବରେ ସମସ୍ତେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଲାଳାୟିତ। ଆଜି ଦିନରେ 31 ତାରିଖ ଏବଂ ଆସନ୍ତାକାଲି ନବବର୍ଷରେ ମହାପ୍ରଭୁଙ୍କର ଦର୍ଶନ ଲାଭ କରିବା ଦ୍ୱାରା ତାଙ୍କର ଜୀବନ କୁସୁମିତ ଏବଂ ମଧୁମୟ ହେବ, ଏହି ବିଶ୍ୱାସ ରହିଛି। ତେଣୁ କାଳିଆ ସାଆନ୍ତ ଏହିଭଳି ଭାବରେ ଏହି ବର୍ଷଟିକୁ ସମଗ୍ର ପୃଥିବୀର ସୁଖ ଶାନ୍ତି ପାଇଁକା ଯେଉଁ ଶ୍ରଦ୍ଧାଳୁମାନେ ବିଶ୍ୱାସରେ ଆସିଛନ୍ତି। ଅକ୍ଲ୍ୟାଣ୍ଡରେ ନୂଆବର୍ଷର ପ୍ରଥମ ସୂର୍ଯ୍ୟକୁ ସ୍ୱାଗତ କଲେ ଅକ୍ଲ୍ୟାଣ୍ଡବାସୀ। ବିଦାୟ ନେବ 2022, ନୂଆ ସମ୍ଭାବନା ନେଇ ଆସୁଛି 2023। ସମସ୍ତେ ଖୁସିର ସହ ଅପେକ୍ଷାରତ ସେ ନୂଆ ବର୍ଷକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ମଲ୍ଲିକଙ୍କ ସହ କବିତା ସ୍ୱାଇଁ, ପୁରୀରୁ ଭିଡିଓ ଜର୍ନାଲିଷ୍ଟ ସନାତନ ଏବଂ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।